ସମସ୍ତେ ପାଠ ପଢ଼ୁଛୁ, ଯଦି ଆମେ ସମସ୍ତେ ପାଠ ପଢ଼ୁଛୁ, ଗୋଟିଏ କ୍ଲାସରୁମ୍ରେ ବସୁଛୁ, ଗୋଟିଏ ସାର୍ଙ୍କ ପାଖରୁ ପାଠ ପଢ଼ୁଛୁ, ହେଲେ ବି ଆମ ଭିତରେ ପାଠ ପଢ଼ାରେ ରଖିଥିବା ମାର୍କ ଭିତରେ ଅନ୍ତର ଆସୁଛି। ଜଣେ ଯଦି 95% ରଖୁଛି, ଜଣେ 35% ରଖୁଛି, ଜଣେ ଆଭରେଜ୍ ମାର୍କ ରଖୁଛି, ହେଲେ କାହିଁକି? ଯଦି ଆମେ ଗୋଟିଏ ସାର୍ଙ୍କ ପାଖରେ ପାଠ ପଢ଼ିକି ଆମେ ଯଦି ଏତେ କମ୍ ମାର୍କ ରଖୁଛେ, କିଏ ଅଧିକ ମାର୍କ ରଖୁଛି, କିଏ ମଡରେଟ୍ ମାର୍କ ରଖୁଛି, ହେଲେ କେମିତି ରଖୁଛନ୍ତି, କାହିଁକି ରଖୁଛନ୍ତି, ଆ ପାଇଁ କାରଣ କ'ଣ? କେମିତି ପଢ଼ିଲେ ଆମେ ସମସ୍ତେ ଭଲ ମାର୍କ ରଖିପାରିବା, ଯାହାକି କେବଳ ଆମ ସାର୍ଟିଫିକେଟ୍ ମାର୍କ ନୁହେଁ, ଆମ ଦୈନନ୍ଦିନ ଜୀବନରେ ବି କାମ କରୁଥିବ ସେଇଭଳି ମାର୍କ ରଖିପାରିବା। ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ରେ। ଜାଣିଛି ଭିଡ଼ିଓ ଟିକିଏ ଲେଟ୍ରେ ଆସିଲା, କିନ୍ତୁ ବହୁତ ସାରା କାମ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଯାହା ବି ହେଉ ନା କାହିଁକି, ଯିବା ଟପିକ୍ ଉପରକୁ। ତ କେମିତି ଆମେ ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର, କେମିତି ଆମେ ପ୍ରିପାରେସନ୍ କରିବା ଦରକାର, ଯାହାକି ଆମ ଫ୍ୟୁଚର୍ ପାଇଁ, ଆମର ଦୈନନ୍ଦିନ ଜୀବନ ପାଇଁ କାମରେ ଲାଗିବ, କେବଳ ଯେ ସାର୍ଟିଫିକେଟ୍ ମାର୍କ ନୁହେଁ। ଦେଖ, ପ୍ରଥମ କଥା ହେଉଛି କ'ଣ, ଆମେ ଯେଉଁ ପାଠ ପଢ଼ୁଛେ, ମନେକର ମୁଁ ଆଜି ଗୋଟେ ଟପିକ୍ ପଢ଼ିଲି, ଏକ୍ସ ୱାଇ ଜେଡ୍ ଯେକୌଣସି ହେଲା ଗୋଟେ ଟପିକ୍ ପଢ଼ିଲି, ମନେକର ମୁଁ ମ୍ୟାଥ୍ର କଥା କହିଲି, ମନେକର ମୁଁ ଗୋଟେ ମ୍ୟାଥ୍ର ଗୋଟେ ଟପିକ୍ ଆଜି ପଢ଼ିଲି, ତ ଏଇ ଯେଉଁ ମ୍ୟାଥ୍ର ଗୋଟେ ଟପିକ୍ ପଢ଼ିଲି, ଗୋଟେ ଫର୍ମୁଲା ମୁଁ ନିଜେ ପଢ଼ିଲି, ତ ସେ ଫର୍ମୁଲା ମନେକର ଯେକୌଣସି ହେଉ, ମୁଁ ଗୋଟେ ଫର୍ମୁଲାକୁ ପଢ଼ିଲି, ଗୋଟେ ଫର୍ମୁଲାକୁ ପ୍ରାକ୍ଟିସ୍ କଲି, ସେଇ ଫର୍ମୁଲାକୁ ମୁଁ ରିମେମ୍ବର କରିକି ମୁଁ ମ୍ୟାଥ୍ର ପ୍ରୋବ୍ଲେମ୍ଟାକୁ ସଲ୍ଭ କଲି। ମୋ କଥା ବୁଝିପାରିଲ? ଯେଉଁଟାକି ବହିରେ ତୁମର ଏକ୍ଜାମ୍ପଲ୍ ଆକାରରେ ଦେଇଛି, ଆପଣମାନେ ସେଇଟାକୁ ଫଲୋ ଅପ୍ କରିପାରିଲେ, କିନ୍ତୁ ସେଇ ଫର୍ମୁଲା, ସେଇ ଫର୍ମାଟ୍ ସବୁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଯଦି ଆପଣମାନେ ସେଇଟାକୁ ମାନେ କ'ଣ ହେଲା ନା, ସେଇଟା ଘୋଷିଲା ଭଳିଆ ହେଇଗଲା, ମୋ କଥା ବୁଝିପାରୁଛ? ତେଣୁକରି ସେଇ ମ୍ୟାଥ୍କୁ ଅନ୍ୟ ଉପାୟରେ କେମିତି ତୁମେ ସଲ୍ଭ କରିପାରିବ, ଦ୍ୟାଟ୍ସ ଦ ୟୁନିକ୍ନେସ୍। ସେଇ ଗୋଟେକ ହିଁ ଦରକାର। ତା ମାନେ ହେଉଛି କ'ଣ, ଆମକୁ ଗୋଟେ ସାଇଣ୍ଟିଷ୍ଟ ଭଳିଆ ଭାବିବାକୁ ପଡ଼ିବ। ହଁ, ଏଇଟା ହେଲାନି, ସେଇଟା ହେବ, ସେଇଟା ହେବ, ସେଇଟା ହେବ, ତାପରେ ବାରମ୍ବାର ବାରମ୍ବାର ଏକ୍ଜାମିନ୍ କରିବାର ଅଛି। ଯଦି ମୁଁ ଗୋଟେ ଲିଟରେଚର୍ ସବଜେକ୍ଟର କଥା କହିବି, ଲିଟରେଚର୍ ସବଜେକ୍ଟ କହିଲେ କ'ଣ, ତୁମର ଯେମିତିକି ହିଷ୍ଟ୍ରି ଆସିଲା, ମୁଁ ଦଶମ ପ୍ଲସ୍ ଟୁ ସବୁ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ହେଉଛି। ତ ମନେକର ଗୋଟେ ସବଜେକ୍ଟ ହେଉଛି ହିଷ୍ଟ୍ରି, ଏ ହିଷ୍ଟ୍ରି ସବଜେକ୍ଟ ହେଉଛି ଘୋଷିବା ସବଜେକ୍ଟ, ଆକୁ ସମସ୍ତେ କୁହନ୍ତି ହିଷ୍ଟ୍ରିକୁ ତୁ ଘୋଷି ଦେ, କିନ୍ତୁ ମୋ ଜାଣିବାରେ ଏଇଟା ଘୋଷିବୁ ନୁହଁ, ଏଇଟାକୁ ତୁ କ'ଣ କରିବୁ, ଏଇଟାକୁ ତୁ ପ୍ରାକ୍ଟିସ୍ କରିବୁ। କେମିତି ପ୍ରାକ୍ଟିସ୍ କରିବୁ, ହିଷ୍ଟ୍ରିକୁ ତୋତେ ମନେ ରଖିବାର ଆବଶ୍ୟକତା ନାହିଁ, କାହିଁକିନା ସେଇଟା ଆମର ପୂର୍ବର କଥା, ସେଇ କଥା ଘଟିଛି, ତ ଆମେ ତା ସହିତ ଇଣ୍ଟରଲିଙ୍କ କରିବାର ଅଛି କି ସେଇ ମସିହା, ମନେକର 1782 ଗୋଟେ ଏକ୍ଜାମ୍ପଲ୍ ଖ୍ରୀଷ୍ଟାବ୍ଦ, ତ ସେ 1782ରେ କେବଳ କିଛି ହେଇନି, ମନେକର ଏଇ 2023 ତୁମେମାନେ ପ୍ରେଜେଣ୍ଟ ଅଛ, 2023 କ'ଣ କେବଳ ୟୁକ୍ରେନ୍ ଆଉ ରୁଷ ଭିତରେ ଯୁଦ୍ଧ ହେଇଥିଲା କି, ତା ସହିତ ଆହୁରି ଏତେ ସାରା ଜିନିଷ ଘଟିଛି, ଯେମିତିକି G20 ସମ୍ମିଳନୀ ହେଇଥିଲା, ହେଇଛି ନା ହେଇନି, IPL ମ୍ୟାଚ୍ ହେଇଥିଲା, ତା ସହିତ ICC ୱାର୍ଲଡ କପ୍ ହେଇଥିଲା, ତ ଏ ସବୁ ଯାକ କେବେ ହେଉଛି, ତ 2023 ହେଉଛି। ତେଣୁକରି ପର୍ଟିକୁଲାର ଖ୍ରୀଷ୍ଟାବ୍ଦ ସହିତ କ'ଣ କ'ଣ ଇଣ୍ଟରଲିଙ୍କ ଅଛି, ତୁମକୁ ଗୋଟେ ବ୍ରେନ୍ ଚାର୍ଟ ତିଆରି କରିବାର ଅଛି, ଗୋଟେ ମ୍ୟାପ୍ ତିଆରି କରିବାର ଅଛି, ଯାହାଫଳରେ କ'ଣ ହେବ, ତୁମେ ସବୁ କିଛି ଜିନିଷକୁ ଏକାବେଳକରେ ମନେ ରଖିପାରିବ, ତାକୁ ହିଁ କୁହାଯାଏ ପାଠପଢ଼ା। ଆଉ ତୁମେ ଯଦି ଭାବୁଥିବ ମୁଁ ବହିରେ ଯେତିକି ଲେଖା ହେଇଛି ତାକୁ ଘୋଷିଦେବି, ପରୀକ୍ଷାରେ ତ କୋଶ୍ଚିନ୍ ପଡ଼ିବ, ମୁଁ ଲେଖିଦେବି, ସରିଗଲା, ବାସ୍, ଅଷ୍ଟମ ଶ୍ରେଣୀ ପାଠ ଅଷ୍ଟମରେ ହିଁ ଖତମ, ଦଶମ ପାଠ ଦଶମରେ ଖତମ, ପ୍ଲସ୍ ଟୁ ଆସିଲା ବେଳକୁ ଆଉ କିଛି ମାଇଣ୍ଡରେ ନଥିବ, ସେମିତି ପାଠ ପଢ଼ନି। ଯଦି ଆମେ ସମୟ ଦେଉଛେ, ତାହେଲେ ସେଇ ଯେଉଁ ସମୟଟା ଆମେ ଦେବା, ସେ ସମୟଟା ଆମର ଲାଇଫ୍ ଟାଇମ୍ ଯେମିତି କାମରେ ଲାଗିବ। ତୁମମାନଙ୍କର ଗୋଟେ ଘର ତିଆରି କରୁଛ, ତୁମେ ଜାଣିଛ ମୁଁ ଆଉ 40 କି 50 କି 100 ବଞ୍ଚିବି, ତୁମେ କ'ଣ ଘରର ଭାଲିଡ଼ିଟି କେବଳ ସେ 100 ପାଇଁ ତୁମେ ତିଆରି କରୁଛ କି? ଘରଟା ଯେଉଁ ତିଆରି କରୁଛ କେମିତି ଲଙ୍ଗ୍ ଲାଷ୍ଟିଂ ହେବ, ଭଲ ସିମେଣ୍ଟ, ଭଲ ଇଟା, ଭଲ ପରିମାଣରେ ସିମେଣ୍ଟ ଗୋଡ଼େଇର ମିଶ୍ରଣ ଦିଆଯାଉଛି, କଂକ୍ରିଟ୍ କରାଯାଉଛି, ଏଇ ହିସାବରେ ତୁମେ କରୁଛ କି ନାହିଁ, ମୋ ଘରଟା ଷ୍ଟ୍ରଙ୍ଗ୍ ହେଉ, ଅଧିକ ଦିନ ପର୍ଯ୍ୟନ୍ତ ରହୁ, ଇଏ ଜିନିଷ ହେଉଛି ସେଇଆ। ଆମେ ଯଦି ଗୋଟେ ପାଇଁ ସମୟ ଆମର ଦେଉଛେ, ସମୟ ହେଉଛି ବହୁତ ପ୍ରିସିୟସ୍, ବହୁତ ମୂଲ୍ୟବାନ, ମୋ କଥା ବୁଝି ହେଉଛି? ତ ସେ ସମୟକୁ ଯେତେବେଳେ ଆମେ ଦେଉଛେ, ତ ସେ ସମୟକୁ ଆମେ ବରବାଦ କରିବା କାହିଁକି, ନଷ୍ଟ କରିବା କାହିଁକି? ତ ସେଇ ହିସାବରେ ତୁମେ ପାଠ ପଢ଼।
काकस्थान बक ध्यान स्वान निद्रा गृह त्याग विद्यार्थी पंचलक्षण एटा आ वर्तमान कार्यकारी होनी गुरुकूल प्रथा थिला पिला माने घर छाड़ी बाहर को आसुले गुरुकूल पाठ पढ़ुते सी ठीक थिला किंतु वर्तमान रे मोबाइल जुगरे ए सब प्रजुज्य नुहे तो आमको जुग अनुसार समय अनुसार ताल देक आगू जीवार अच्छे ताल देक आगू अग्रसर हबार अच्छी ताहले आम जापर आम जीवन लक्ष्य पथ खाली घरे बसिक मोबाइल चल सोशल मीडिया रे फोटो शेयर करके आम मैंने सक्सेसफुल पाइबानी यू आमको मानवाक पड़ब कहीं आमर बर्तमान हूँ पाठ पढ़ा बयस आयस जदि आमर अतिक्रम कर जमी कहते घसी उठा काठ आस उठा पाठ कौन सी कम को लगती नहीं तो निस उठला जो पाठ से पाठ मन रही तो एवं ठारू तुमने गोटे माइंड सेटअप कर कि हाँ मुठ पढ़ी ए टाइम होपाई मूल्यवान ए टाइम को मुटिलइज करी कहीं आम बापा माँ बहुत सारा स्वप्न देखी कि मो पाने यहीटा कर कौन सी तृतीय व्यक्ति कि अन्य कापाई निज स्वप्न को निज बापा माँ देखि स्वप्न को जलांजलि दिनी निज स्वप्न को फिलफिल कर लाइफ में सबकि तुमको मिल जाव क्या पाने मतलब कही कि सार बहुत सारा एमती कज अच्छी बहुत सारा एमती मतलब क्वेश्चन आसी कि सार आम मोबाइल सहित इंटराक्ट अधिक रोचु मोबाइल सहित बहुत आटाच रोचु आम सार फोन में गपुचु घंटा घंटा धरिकी तो एमती बहुत सारा मो पाक क्वेश्चन आसी तो मुझ तुम कौच तुम्हें बर्तमान लाइफ में तुम जोड़ा सब पाई जाऊ ना तार मूल्य किसी ना जितेबाद तुम्हें कौन सक्से जगार पहुँची जीव ना ए सबू जाक लाइफ रे ऑटोमेटिकली तुम पाखक पलै आस माइंड रे भाव तो आमको प्रथम सक्सेस हबार अच्छे निजुक गोटे आइडेंटिफिकेशन देवार अच्छे निजुक चिन्हार अच्छे अन्य माने तुम छाई देखले से चिन्ह जी कि हाँ ये लोकटे जाऊँगी निजुक से भाव में बनईबार अच्छे तेणु करके 95% मार्क रखी कि 35% मार्क रखी या किसी भैल्यू ना सर्टिफिकेट्र मार्क केवल सर्टिफिकेट्रे रही बो। मुंडरे थेबा ज्ञान लाइफ टाइम कामेरे रही तेणु करके चाहूनी तुम सर्टिफिकेट्रे कम मार्क मुझे चाहती सर्टिफिकेट्रे भल मार्क रो ता सहित निज बुद्धि भी तुमने इनक्रिज कर पाठ को घोषणी पाठ को एंजय कर जमी आम गोटे खेल को कौन मानते जो कमेडी भिडियो तैयारी करुच्छी कमेडी भिडियो तैयारी कलापर मुपेरे हसुची कि मो हसटा अंतर आसूँ लोक मतलब मुझे हसुच्छी हसटा अंतर आसूँ मुझे पाठ को तुम अंतर नियो ना कि ऊपर मनरे ऊपर मन जो हसटा ऊपर मन जो विद्याटा से अल्प दिन अंतर हसिले रिलैक्स मिल बॉडी रिलैक्स हाँ कि भाव में तुमने पढ़ाक चेष्टा कर पाठ को जिते आम एंजय करवा जिते एग्जामिन करवा जिते प्रैक्टिस करवा सेते आमको भल आउटपुट मिल सेते बढ़िया रिजल्ट्स आमर मिल बुझेगा तो निर्मल क्रिएशन को शेयर करो जदि आउ किसी सेमती मोटिवेशनल वीडियो दरकार मत कमेंट सेक्शन में जनाओ निश्चिन वीडियो नहीं आसबी आपण मान निर्मल सर ता सहित हसी मजाक यूट्यूब चैनल निर्मल क्रिएशन 2.0 को सब्सक्राइब कर धन्यवाद।